ଜୟ ଜଗନ୍ନାଥ। ଆଜିର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୀତିବାଣୀରେ ଆମେ ଆଲୋଚନା କରିବା ସର୍ପ ଏବଂ ଦୁର୍ଜନ ଏମାନଙ୍କ ମଧ୍ୟରେ କିଏ ଶ୍ରେୟସ୍କର ହୋଇଥାଏ ବା କିଏ ଭଲ ହୋଇଥାଏ। ଆ ଉପରେ ଏକ ଶ୍ଲୋକ ଅଛି ସଂସ୍କୃତରେ, ସର୍ପ ଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଏହାର ଅର୍ଥ, ସର୍ପ ଦୁର୍ଜନୟୋର ମଧ୍ୟେ, ସର୍ପ କହିଲେ ସାପ ଏବଂ ଦୁର୍ଜନ କହିଲେ ଦୁହୁଯୁକ୍ତ ଜନ। ଦୁହୁ ଅର୍ଥ ଦୁଷ୍ଟ ବା ଖରାପ, ଜନ କହିଲେ ମନୁଷ୍ୟ। ତ ଏଇ ଦୁଷ୍ଟ ଲୋକ ଏବଂ ସାପ ମଧ୍ୟରେ କିଏ ଶ୍ରେୟସ୍କର ନା, ସର୍ପ ଦୁର୍ଜନୟୋର ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ, ଅର୍ଥାତ୍ ଏ ଦୁଇ ଜଣଙ୍କ ମଧ୍ୟରେ ସାପଟି ଦୁର୍ଜନ ଠାରୁ ଶ୍ରେୟସ୍କର ଅଟେ। କିପରି ନା, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସର୍ପ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଜୀବନକାଳ ମଧ୍ୟରେ ଥରେ ମାତ୍ର ଦଂଶନ କରୁଥିବା ବେଳେ ଜଣେ ଦୁଷ୍ଟ ବ୍ୟକ୍ତି, ଜଣେ ଖରାପ ସ୍ୱଭାବର ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ ପ୍ରତି ପାଦରେ, ପ୍ରତି କ୍ଷଣରେ ସେ ଅନ୍ୟର ଅମଙ୍ଗଳ ଚିନ୍ତା କରିଥାଏ, ଅନିଷ୍ଟ ଚିନ୍ତା କରିଥାଏ। ଆଉ ଟିକେ ସରଳ ଭାବରେ ବୁଝିବା ଯେ ଯଦି ଆମ ଜୀବନରେ ଆମକୁ ଗୋଟେ ସର୍ପଟିଏ ଦଂଶନ କରୁଛି, ତାହେଲେ ମନେ ରଖନ୍ତୁ, ସେଇ ସର୍ପଟି ଆମ ଜୀବନରେ ଅନ୍ୟ ବା ଦ୍ୱିତୀୟ ଥର ଦଂଶନ କରିବ ନାହିଁ। କିନ୍ତୁ ଦେଖନ୍ତୁ ତ, ଆଜିର ସମାଜରେ ଜଣେ ବ୍ୟକ୍ତି ବା ଜଣେ ଦୁଷ୍ଟ ଲୋକ ଯଦି ସେ ମନସ୍ଥ କରିନେଇଛି ଯେ ମୁଁ ଏଇ ଲୋକଟିକୁ ବା ଅମୁକ ଲୋକଟିକୁ କରିବି ବା ତାକୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବି ନା ତାର ଅମଙ୍ଗଳ ଚିନ୍ତା କରିବି, ତେବେ ସେ ପଛେ ଅବନତି ହଉ ତା ଜୀବନରେ, କିନ୍ତୁ ଯେଉଁ ଲୋକଟିର ଅନିଷ୍ଟ ଚିନ୍ତା କରିବା କଥା ସେ ମନରେ ଧାର୍ଯ୍ୟ କରିନେଇଛି, ସେ ନିଶ୍ଚିତ ଭାବରେ ତାର ଅନିଷ୍ଟ ଚିନ୍ତା କରିବ। ତ ଏଥିରୁ ଆମେ କ'ଣ ଶିଖିଲେ ନା, ଆମ ଜୀବନରେ ଅନେକ ବ୍ୟକ୍ତି ଆସନ୍ତି, ସଙ୍ଗ ହୁଏ, କିନ୍ତୁ ମନେ ରଖନ୍ତୁ, ଏ ଦୁର୍ଜନ ବ୍ୟକ୍ତି ଠାରୁ ସଦାସର୍ବଦା ଆମେ ଦୂରେଇ ରହିବା ଉଚିତ। ତାହେଲେ ଯାଇ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ।